କାଳିଆବୋଦା ଗୁରୁକ୍ଷେତ୍ର ସୁଡ଼ଙ୍ଗ ଯେ ଅଖଣ୍ଡ ଦୀପ ସବୁ ଖାଇବାକୁ ଦେଖାଇ ମାୟା ନୁଚାଇ। ଆପଣମାନେ ଭାବୁଥିବେ ମୁଁ ବ୍ଲଗ୍ଟା ଏଇଠୁ କ'ଣ ପାଇଁ ଷ୍ଟାର୍ଟ କରୁଛି, କାହିଁକିନା ଆମେ ଜାଣିନଥିଲୁ। ଏଇଠିକି ଆସିଲା ପରେ ଆମେ ଦେଖିଲୁ ଏଠି କ'ଣ ଆଲାଉ ନାହିଁ। ଏଠି ପ୍ୟାଣ୍ଟ ଆଲାଉ ନାହିଁ, ସାର୍ଟ ଆଲାଉ ନାହିଁ, ଇନର ଆଲାଉ ନାହିଁ। ତ ସନ୍ତୋଷ ଗଲା ମାର୍କେଟ, ଏବେ ଗାମୁଛା କିଣି ନେଇକି ଆସିଲା। ତ ଏବେ ଚେଞ୍ଜ କରିକି ମନ୍ଦିର ଭିତରୁ ଯିବ। ଦେଖିବ ତ ଭିଡ଼ିଓ ପାଇଁ ପିଲାଟା କେତେ ଡେଡିକେଟେଡ୍। ତ ତାରି ପାଇଁ ଆଜି ଭିଡ଼ିଓଟା ହେଇପାରୁଛି। ଆମେ ଆସିଥିଲେ ତ ତମେ ଭିଡ଼ିଓ କରିପାରିନଥାନ୍ତୁ ବୋଧେ। ସମସ୍ତେ ଏଠି ମିଛ କହୁଛନ୍ତି, ସମସ୍ତଙ୍କର ଏଠି ଫାଟିଲା କି ଆମେ ଗାମୁଛା ପିନ୍ଧିକି ସୁଟ୍ କରିପାରିବୁନି। କିନ୍ତୁ ଯେହେତୁ ମୁଁ ଏତେ ବାଟ ଆସିଛି ଆଉ ଏ ଜାଗା ବିଷୟରେ ମୁଁ ବହୁତ କିଛି ଶୁଣିଛି, ମାଳିକା ବିଷୟରେ ଜାଣିଛି, ଇଚ୍ଛା ହେଲା ମୁଁ ଯିବି। ଫୁଟେଜ ଆଣିକି ହିଁ ଆସିବି, ସୁଟ୍ କରିକି ହିଁ ଆସିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୁବନ, ଇଏ ବାବୁଲ ପାତ୍ର। ବର୍ତ୍ତମାନ ଆମେ ଆସି ପହଞ୍ଚାଇଛୁ ଗୁରୁକ୍ଷେତ୍ର, ଯୋଉଟାକି କଟକର କାଳିଆବୋଦ ପାଖରେ ଅବସ୍ଥିତ। ଏଇଟା ମାଳିକା ବର୍ଣ୍ଣିତ। ଭିଡ଼ିଓର ଷ୍ଟାର୍ଟିଂରେ ଦେଖେଇଥିବି ମାନେ ସନ୍ତୋଷକୁ ସେ ଗାମୁଛା କଛା ପିନ୍ଧିକି ଯାଉଥିଲା। କ'ଣ ପାଇଁ ନା ଏଇ ମନ୍ଦିର ଭିତରକୁ ଯିବା ପାଇଁ ବହୁତ ନୀତି ନିୟମ ଅଛି, ଯୋଉଟାକି ଆମେ ଜାଣିନଥିଲୁ। ତ ଏଇଠି ଆସି ବାବାଙ୍କୁ ପଚାରିଲା ପରେ ସେ ଗାମୁଛା ପିନ୍ଧି ଭିତରକୁ ଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଏକ ମାଳିକା ବର୍ଣ୍ଣିତ ଆଉ ଏକ ଜାଗାକୁ, ଯାହାକି ଆପଣ ମାଳିକାରେ ଶୁଣିଥିବେ କାଳିଆବୋଦା, ଯୋଉ କହନ୍ତି ଅସ୍ତ୍ରଗାର ଅଛି, ଏଇଠି ନୁଚିକି ଅଛି। ଯୋଉ କହନ୍ତି, ଆମେ ଯାହା ଶୁଣିଥିଲେ ପୂର୍ବ ବ୍ଲଗରେ ଆମେ ଯୋଉ ଯାଇଥିଲେ ମଣିନାଗ ଗୁମ୍ଫା, ସେଠି ଯାହା ଶୁଣିଥିଲେ କି କାଳିଆବୋଦା କଟକ, ଯୋଉଠିକି ଆମର ଅସ୍ତ୍ର ନୁଚିକି ଅଛି, ଯାହାକି କଳିଯୁଗର ଶେଷ ଭିତରେ ବାହାରିବ କି ଆଉ କ'ଣ। ଆମେ ଆଜି ଆସି ସେଇ ପହଞ୍ଚୁ କାଳିଆବୋଦା ଜାଗା, ଯୋଉ କହୁଛନ୍ତି ଆଉ କାଳିଆବୋଦାର ଗୁରୁକ୍ଷେତ୍ର। ଏଇଟା ହଉଛି ଗୁରୁକ୍ଷେତ୍ର, ବାବା ଆମର ବାୟା ବାବାଙ୍କ ଜାଗା। ତ ସେଇ ଜାଗାକୁ ଆମେ ଆସି ପହଞ୍ଚିଛୁ। ତ ଆମେ ମନ୍ଦିର ପାଖରେ ପହଞ୍ଚୁ ଆମେ ଏଠି ଦେଖିଲୁ ଲେଖା ହେଇଛି ଜୋତା, କଠଉ, ଲୁଙ୍ଗି, ପ୍ୟାଣ୍ଟ, ଅଣ୍ଡରୱେର୍, ଯାନବାହନ ଭିତରକୁ ପ୍ରବେଶ ନାହିଁ। ତ ମୁଁ ଯେତେ ଭିଡ଼ିଓ ଦେଖିଛି, ପ୍ରାୟତଃ କୋଉମାନେ ଏତେ ଦେଖେଇଛନ୍ତି, କୋଉମାନେ ଦେଖେଇ ନାହାନ୍ତି, ଆମେ ତ ଜାଣିନଥିଲୁ। ତ ସେଥିଲାଗି ଆମେ ଏଠି ପହଞ୍ଚିଲା ପରେ ଆସିଲୁ, ପ୍ୟାଣ୍ଟ ଚେଞ୍ଜ କଲି ମୁଁ। ତ ତାପରେ ଏବେ ବାବାଙ୍କ ପାଖରେ ପହଞ୍ଚିଲୁ, ବାବାଙ୍କ ସହିତ ଦେଖା କରିବୁ, ଭିତରକୁ ଯିବୁ, ଭିତରେ କିଛି ଫୁଟେଜ ଆପଣଙ୍କ ପାଇଁ ଆଣିବୁ, ଜାଗା ବିଷୟରେ ଜାଣିବୁ। ତ ଆସନ୍ତୁ, ଆମ ପାଖରେ ବାବା ଅଛନ୍ତି, ବାବାଙ୍କ ସହିତ କଥା ହବା, ବାବାଙ୍କ ଏରିଆ ବିଷୟରେ ଜାଣିବା କି ମଠ ବିଷୟରେ ଜାଣିବା। ଜୟ ଜଗନ୍ନାଥ ବାବା। ବାବା ଆପଣଙ୍କ ନାଁଟା? ମୋ ନାଁ ହଉଛି ବାବାଜୀ ଜଗନ୍ନାଥ ଦାସ, ଡାକ ନାଁ ଟିକିଆ ବାବା। ବାବା, ଆଉ ଏଇ ଯୋଉ ମଠ, ଆମର ଏଇ ମଠ ବିଷୟରେ କିଛି ଟିକେ କୁହନ୍ତୁ। କ'ଣ ମଠ ମାନେ କ'ଣ କହିବା କହୁନ? ମତେ ପଚାରିଲେ ଯାହା କହିବି, ଅନ୍ୟ ମାନେ ମୁଁ ଗାୟକ ନୁହଁ କି ପ୍ରବଚନ। ମଠଟା ଆମର ମାଳିକା ସହିତ କ'ଣ ଜଡ଼ିତ ରହିଛି? ମଠର ମାନେ ଆମର ବାବା ଯୋଉ ବାୟା ବାବାଙ୍କ ବିଷୟରେ କିଛି କୁହନ୍ତୁ, ମଠ ବିଷୟରେ ଯାହାବି କିଛି କିଛି ଟିକେ କୁହନ୍ତୁ। ଆକୁ ଦେଖେଇଲ ବଡ ନେଇଛ? ଆଜ୍ଞା। ଇଏ ହେଲା କ'ଣ ବଡ ଦାଣ୍ଡ, ଇଏ ହେଲା ଗୁରୁକ୍ଷେତ୍ର। ଜଗନ୍ନାଥ ଏଠାରେ ଗୁରୁ ରୂପରେ ବିଦ୍ୟମାନ। ଯେ ପାଗଳା ସେ କାଳିଆ ଛାଡ଼ି ଆସିଲେ ଗୁରୁ ରୂପରେ ବିଦ୍ୟମାନ। କେମିତି ବୁଝିପାରୁନ ନା 1937 ମସିହାରୁ ଏ ଗୁରୁକ୍ଷେତ୍ର ପ୍ରତିଷ୍ଠିତ ହେଇଛି। ଏଇଟା ପ୍ରଚାର ହେଇଛି। କିଏ ଆଗେ ସବୁ ଲେଖା ହେଇଛି ଆମ ମାନେ ସ୍ତମ୍ଭପତ୍ରରେ ବଡ଼ଦେଉଳରେ ସ୍ତମ୍ଭିତ କରାହେଇଛି, ମାନେ ଲେଖା ହେଇଛି, ଶୁଭ କରାହେଇଛି। ଯେମିତି ଆମର ପୁରୀରେ ଜଗନ୍ନାଥ, ଯେମିତି ଆମର ସେଇଟା ହେଲା ଜଗନ୍ନାଥ ପାଞ୍ଜି। ବାବା ଏଠି ଯୋଉ ବାୟା ବାବା ପାଗଳା ବାବା କହୁଛନ୍ତି, ସେଇଠୁ କେତେ ମାନେ ଏଠି ତାଙ୍କର ମାନେ 1937 ମସିହାରେ ଏଇ ଜାଗାକୁ ଆସିଥିଲେ? ନାଇଁ ତା ପୂର୍ବରୁ ଏଟା ପ୍ରତିଷ୍ଠିତ ହେଇଛି, ମାନେ ପ୍ରତିଷ୍ଠା ହେଲା, ପ୍ରଚାରକ ହେଲା। ବାବା କେତେ ବର୍ଷ ଯାଏଁ ଏଇ ଜାଗାରେ ଅବସ୍ଥିତ ଥିଲେ? ସେ ସାରା ଭାରତ, ସେ ଇଚ୍ଛା ବିହାରୀ, ଆମେରିକା ଯାଇପାରିବେ, ରୁଷିଆ ଯାଇପାରିବେ, ସମସ୍ତେ ନାରଦ ଦେଖୁଛନ୍ତି, ସେ ସବୁଠି ଯାଇପାରିବେ। ସେ ଭାରତ ସାରା ଗୋଟେ ଦୀପ ଅଛି, ଧ୍ୱନି ଅଛି, ସେ ଭାରତ ସାରା ଶିକାରେ ଧରିକି ବୁଲେଇଲେ ହେଲା। ଶିକାର ଧରିକି ବୁଲି ଏଠାରେ ସ୍ଥାପନ କଲେ ସବୁଆଡେ। ତା ପୂର୍ବରୁ ବୁଲି ଏଠାରେ ସ୍ଥାପନ କଲେ କ'ଣ ନା ଧ୍ୱନି। ସେଠୁ ଧ୍ୱନି ନାଁରେ କ'ଣ, ଧ୍ୱନି ନାମରେ ଏଇ କ୍ଷେତ୍ର ତିଆରି ହେଲା। ବଡ଼ଦେଉଳ ଅଛି, ସେଠି ତମ୍ବାପତ୍ର ମରା ହେଲା। ବଡ଼ଦେଉଳ ଏଠି ନା, ବଡ଼ଦେଉଳ ଏଠି। ହଁ, ଆଜି ଜଗନ୍ନାଥ, ବଳରାମ, ସୁଭଦ୍ରା କ'ଣ ଯେ କାଳିଆ ସେ କାଳିଆ ଛାଡ଼ି ଆସିଲେ। ସେଠି କ'ଣ ଦାରୁ, ଏଠି ନର। ହଁ, ନର ବୋଲେ କ'ଣ ଶରୀର, ସେଠି କ'ଣ କାଠ। ଏଠି ଶରୀର ମାନେ ଶରୀର ରୂପରେ ଏଠି ପାଉଛନ୍ତି, ସେଠି ଦାରୁ ରୂପରେ ପାଉଛନ୍ତି। ହଁ, ଶରୀର ରୂପରେ ଦାରୁ ରୂପରେ। ହଁ, କେମିତି କଲେ? ନିରାଞ୍ଚଳ ଛାଡ଼ି ଭାଇ ଆଶ୍ରମ ଅଛନ୍ତି ରହି ଦ୍ୱାପର ଶକ୍ତି କଳିଅନ୍ତ ପ୍ରକାଶ, ମାନେ ମୋ ନର ରୂପ। ଏଠି ଦାରୁ ବ୍ରହ୍ମ, ଏଠି ସେଇ ଦାରୁ ବ୍ରହ୍ମ ନର ରୂପ। ଦାରୁ ବିଗ୍ରହ କ'ଣ ଜଗନ୍ନାଥ, ବଳରାମ, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି। ଆଉ ତାର ଚଳନ୍ତି ଯେ ପ୍ରତିମା କ'ଣ, ଯେ ମଦନ ମୋହନ, ଯାହା କହନ୍ତି କ'ଣ ବାୟା ପାଗଳା ରାଧାକୃଷ୍ଣ ରୂପରେ, ମାନେ କ'ଣ ସବୁ ଦାତା ପ୍ରବେଶ। କେତେଗୁଡ଼ା ଜାଣିଛନ୍ତି? ପୂଜା ହେଉଛି କେତେ ଜାଣିଛି?
ଠାକୁର ହୋଇନ ରହି 12 ମାସ 16 ଜାତ ଭାଇ ତେବେ ତୁ ଚିହ୍ନୁ ନାହିଁ ଆଉ କେତେ ଥର ତାଙ୍କ ଯାତ୍ରା ହଉଛି ଯାତ୍ରା ଆଉ ପୂଜା ହଉଛି ନୀତି ଜାଣିଛ ନୀତି ପ୍ରତି କହୁଦିନ ଗୁରୁକ୍ଷେତ୍ର ହେଲା ଗଢ଼ା ଗୁରୁ ନାମ ଅଟା ପହର ପଡ଼ା ତେବେ ନ ଚିହ୍ନୁ ଜଡ଼ା ସଂକ୍ରାନ୍ତି ଅମାବାସ୍ୟା ଗୁରୁ ଆଜି ପଞ୍ଚମୀ ହଁ ତାପରେ ଚତୁର୍ଦଶୀ ଦିଟା କ'ଣ ଚତୁର୍ଦଶୀ ମାନେ ଶିବଙ୍କର ଦିଟା ବେଳା ଗୋଟେ ନାଗେଶ୍ୱର ଗୋଟେ ବାଞ୍ଛାନୀ ଭିତରେ ବାଞ୍ଛାନୀ ନାଗେଶ୍ୱର କେତେବେଳେ ସବୁ ପ୍ରାର୍ଥନା ସନ୍ଧ୍ୟା ପ୍ରାର୍ଥନା ହେଲେ ଯିବେ କୋଉଠି ନାଗେଶ୍ୱର ବେଳା ବେଳା ମହାଦୀପ ଟେକି ଆସିବେ ସେତେବେଳେ କ'ଣ ଆସିଲେ ନୀତି ବସିବ ଛୁକ ବସିବ ନା ପ୍ରସାଦ 8:30 ପ୍ରସାଦ ବସିବ ପ୍ରସାଦ ନୀତି ହବ ତାପରେ କ'ଣ ହବ ନୀତି ସରିଲା ପରେ କୋଉଠି କୋଉଠି ବେଳା ହବ ବାଞ୍ଛାନୀ ଦିଟା ବେଳା ସବୁଆଡ଼େ ଗୋଟେ ବେଳା ପୃଥିବୀରେ ଏଠି ଆଉ କୁଆଡ଼େ ଥିବ ମୁଁ ଜାଣିନି ଏଠି ଦିଟା ବେଳା ଚତୁର୍ଦଶ ଦୁଇଥର ପୂଜା ହବ ସେଠି ଗୋଟେ କୋଉଠି ନଈରେ ଗୋଟେ ଗୋଟେ ଭିତରେ ତାଙ୍କ ନାଁ ହେଉଛି ବାଞ୍ଛାନୀ ତାଙ୍କ ନାଁ ତାଙ୍କ ନାଁ ହେଉଛି ନାଗେଶ୍ୱର ତାଙ୍କ ନାଁ ବାଞ୍ଛାନୀ ଭିତରେ ଦୁଇଥର ସବୁଆଡ଼େ କ'ଣ ପୃଥିବୀରେ ଦେଖୁଛି ମୁଁ ତ ଦେଖିନି କହିପାରି ପୃଥିବୀଟା କେତେ କିଏ କହିପାରି ଆଉ ରେଞ୍ଜ ପାଉନି ମଣିଷର ଜାନି ଧାନି ପାଉନି ମିଛ କହୁଛନ୍ତି କ'ଣ କହିଲେ 2012ରେ ପ୍ରଳୟ ହେଇଯିବ କିଏ କହିଥିଲା ଏଟା ଆମେରିକା କ୍ୟାଲେଣ୍ଡର ସବୁ ଫିଲ୍ମ ବାହାର କରି ବିଶ୍ୱ ସାରା ପଇସା କମେଇଲେ କେତେ ମିଛରେ ଯେତେବେଳେ ନହେଲା ଆମରି ଓଡ଼ିଆରେ ବି ମିହିର ଦାସ ଆଉ ଇଏ ତା ନାଁ ହେଉଛି ମାନେ ବିଜୟ ମହାନ୍ତି ହେଲା ଏମାନେ ଅସୁର ମାନେ ଯେତେ ଶାସ୍ତ୍ର ପୁରାଣ କହିଲେ ବି ସେ ଶୁଣିବନି ଅମୃତ ଦେଲେ ବି ଶୁଣିବନି କେବଳ ତାଙ୍କର ଶସ୍ତ୍ର ଦରକାର ତାଙ୍କ ଶସ୍ତ୍ର ଦ୍ୱାରା ମୁକ୍ତି ହଁ ହଁ ଏ ବଡ଼ ଦାଣ୍ଡ ହଁ ହଁ ସାଞ୍ଚତା ବଡ଼ ଛଡ଼ା ଏଇ ମାଉସୀ ବାରା ଏଇଠି ସବୁ ସେଠି ଯୋଉ କହୁଛନ୍ତି ସେଟା ଭୁଲ ସେଟା ଗୁଣ୍ଡିଚା ମଣ୍ଡପ ଏଠି ଯୋଉ ଠାକୁର ଯାଆନ୍ତି ବାହାରନ୍ତି ଆମର କୋଉଠି ସିଧାପୁରା ସେଠି ହଁ ସେଟା କ'ଣ ଗୁଣ୍ଡିଚା ମଣ୍ଡପ ମାଉସୀ ମା ପୋଡ଼ ପିଠାଟା ଏଇ ଯୋଉ ଝୁଲଣ ହେଇନି ସେଇଟା ମାଉସୀ ମା ଘର ଅଲଗା ସେଠି ଜନ୍ମସ୍ଥାନ ଏଠି ହଉଛି ଆମର ସେଠି ଆମର ଯୋଉ ରଥଯାତ୍ରା ହୁଏ ତା ଏଠି ମାର୍ଗଶିର ଆଷାଢ଼ ତାମାନେ ଏଠି ରଥଯାତ୍ରା ଏବେ କେବେ ଏବେ ସଇଲା ଯୋଉ ଇଏରେ ସଇଲା କ'ଣ ମାନେ ସଇଲା ଏଇ ଯୋଉ ଆମର ମାର୍ଗଶିର 4ଟା ଗୁରୁବାର ମାର୍ଗଶିର ଗୁରୁବାର ନାଇଁ ସେଟା ଆରମ୍ଭ ଏଥର 5ଟା ପଡ଼ିଛି ବୋଲି 4 ଗୁରୁବାରରେ ଆରମ୍ଭ ହେଲା 5 ଗୁରୁବାରରେ ଶୁକ୍ରବାରରେ ଫେରିଲେ ସେଇ 7 ଦିନ ପାଇଁ ନା 9 ଦିନ ହଁ ଗୋଟେ ପଟେ ହବ ଯେମିତି ଯାହା ଶ୍ରୀକ୍ଷେତ୍ରରେ ନୀତି ତା ଗୁରୁକ୍ଷେତ୍ରରେ ଯାହା ସ୍ୱର୍ଗରେ ତା ମର୍ତ୍ତ୍ୟରେ ମାନେ ଏଇଟା ଗୋଟେ ପ୍ରଥମ ଥର ମୁଁ ଜାଣିବା ପାଇଁ ପାଇଲି ଯେ ପୁରୀରେ ରଥଯାତ୍ରାଟା ଅଲଗା ସମୟରେ ହୁଏ ଏଠି ଅଲଗା ନାଇଁ ସେଟା ଆଷାଢ଼ରେ ହୁଏ ଏଟା ହେଲା ନା ସେଇ ଆଷାଢ଼ରେ ହଉଛି ଏଠି ମାର୍ଗଶିର ହଉଛି ଅଲଗା ହଉଛି ନା ଅଲଗା ହଉଛି ଖାଲି ମାସ ପରିବର୍ତ୍ତନ ତିଥି ବାର ନକ୍ଷତ୍ର ଏକା ହଁ କିନ୍ତୁ ମାସଟା 5 ମାସ ଏପଟ ସେପଟ 5 ମାସ ଏଠି ପାଞ୍ଜି ଅଲଗା ଆପଣଙ୍କ ପାଞ୍ଜି ଅଲଗା ଜଗନ୍ନାଥ କିଏ କରିଛନ୍ତି ଇଚ୍ଛା ବି ସେଇ ଜଗନ୍ନାଥ ଇଚ୍ଛା ବି ଜଗନ୍ନାଥ ବା ବାୟା ପାଗଳା ବଳରାମ ଜଗନ୍ନାଥ ସୁଭଦ୍ରା ସୁଦର୍ଶନ ଦେଖିବୁ ଇଏ କରିବ ଇଚ୍ଛା ବି ଆସେ ଜଗତପତି ବଦଳାଇ ମାସ ଗୃହଙ୍କ ଗତି ଆଶିଷ ଭକ୍ତଙ୍କୁ ଦେଇ ଅଭୟ କଳି ଶେଷ କଲ ସତ୍ୟ ହେ ବାୟା ପାଗଳା ନୂଆ ଯିବ ନୂଆ ଖେଳୁଛ ନୂଆ ଯୋଗେଶ୍ୱର ସେ କହିଥିଲି ସେଟା ଇଏ ସବୁ ଖେଳୁଛନ୍ତି ଷଡ଼ ଚକ୍ର ସେ ଗୁରୁ ବ୍ରହ୍ମ ରଥ ତଳାଇଲେ ଚକଟା ଜାଣିଛ ଚକ ସେଇଟା 16 ଚକ ଏଠି କେତେ ଚକ ଜାଣିଛ ଷଡ଼ ଚକ୍ର ପରେ ସେ ଗୁରୁ ବ୍ରହ୍ମ ରଥ ଚଳାଇଲେ ଭକ୍ତ ଏଠି ଗୋଟେ ରଥ ଗୋଟାଏ ରଥ ତିନିଟା ଷଡ଼ ଗୋଟାଏ ଜିନିଷ ମଣିଷଟା ଗୋଟେ ନା ଦିଟା ତିନିଟା ହୁଏ ହେଲା ଗୋଟାଏ ସେଟା ତତ୍ତ୍ୱରେ ବା ସ୍ୱର୍ଗକୁ ଫିଟି ଯିବାଟ ଯୋଗେଶ୍ୱର ଶୀତ ପୀଠ ସେଗୁରୁ କ୍ଷେତ୍ର ସେଗୁରୁ ଯୋଗେଶ୍ୱର ଶୀତ ପୀଠ ସେଗୁରୁ କ୍ଷେତ୍ର ମର୍ତ୍ତ୍ୟ ସ୍ୱର୍ଗକୁ ଫିଟି ଯିବାଟା ଏ ଶରୀର ତତ୍ତ୍ୱ ବିରାଟ ସୁରାଟ ମୋରାଟ ହେଲା ଆଉ ଏସବୁ ଜିନିଷ ଥୁଆଇଛି ଏଇଟା ତତ୍ତ୍ୱ ଆଉ ତୁ ଯଦି ଯୋଉ କହୁଛନ୍ତି ଜଗନ୍ନାଥ ପ୍ରଭୁ ଜନ୍ମ କୋଉଠି ଏ ଯାଜପୁର ଯାଜପୁର କିଛି ଜାଣିଛୁ ଯାଜପୁର ମାନେ କ'ଣ ଜାଣିଛୁ ଯୋଜନ ଯୋଉଠି ଅଛି ଧର୍ମ ସତ୍ୟ ଶାନ୍ତି ଦୟା କ୍ଷମା ଧର୍ମ ତୀର୍ଥ ଲୀଳ ନିରୂପଣ ବ୍ରହ୍ମ ବ୍ରହ୍ମ ସତ୍ୟ ଚେତ୍ୟା ଦ୍ୱାପର ଅନନ୍ତ କାଳେ ସର୍ବକାଳେ ଅନବ ସାତା ଜାତା ଭକ୍ତ ଯେ ଗୁରୁଦେବ କି ଜୟ ସେଇଟା ଅଛି ଯାଜପୁର ତେଣୁ ଯେତେବେଳେ ନୀଳାଚଳ ଛାଡ଼ି କରି ଯିବି ଯାଜପୁର ବିପୁର ଘରେ ଯାଇ ଜଗିଥିବୁ ହେ ଯେ ଯେତେ କହିଲେ ନ ଶୁଣିବୁ ହେ ଇଏ ମିଡ଼ିଆ କ'ଣ ଏଇ ଯେଉଁ ଆମରି ଆଗରୁ ମଠ ବାଡ଼ିରେ ସବୁ ଜେଜେବାପା ଅନୁଭବ ସବୁ ଗାଉଥିଲେ ଆଉ ଯେତେବେଳେ ଏଇ ମିଡ଼ିଆ ଯେତେବେଳେ 1999 ବାତ୍ୟା ନ ହଉ ମୁଁ ଆଗରୁ ବହୁତ ଜାଗାରେ କହୁଛି ଆଗରୁ ଏ ବାତ୍ୟା ନ ହଉ ଏଠି ପ୍ରଚାର ନ ହଉ ମାଲିକାନା ସବୁଠି ଥିଲା ଛତିଆରେ ଥିଲା ଚିନିମାଳ ଥିଲା ଆଗରୁ ଥିଲା କିନ୍ତୁ ମୋ ଜାଣିବାରେ ଲୋକମାନେ ଯୋଉ 1999 ମସିହା 1999 ପରେ ଲୋକ ତ ଜାଣିଲେ କିନ୍ତୁ ବେଶୀ ଜାଣିଲେ ଯୋଉ ଆମର କୋରୋନା ପରେ ମାଳିକ ମାନେ ସତ୍ୟତା ଜାଣିଲେ ନା ବିଜ୍ଞାନ ସତ୍ୟ କହିନି ତା ଯୋଉ ମାଳିକା ଯୋଉ କଥା କହିଥିଲା କି ମୁହଁରେ ବାନ୍ଧିବ ଯୋଉ ଆମର ବିଜ୍ଞାନ କହୁଛନ୍ତି ମିଛ ଆଗରୁ ଏମିତି 100 କେତେ ବାର ଯାଇଛି ମୁଠେ ତୁଣ୍ଡି ବନ୍ଧା ହେଇଛି
ତମେ ପିଲା ଜାଣିବା ଦରକାର ଯେଉଁମାନେ ହେତୁବାଦୀ ଠିକ କହନ୍ତି ଆମେ ତାଙ୍କୁ ବୁଝିପାରୁନେ ବୋଲି ଆମେ ତାଙ୍କୁ ବିରୋଧୀ କରୁଛୁ। ଆଉ ଯେଉଁ ଭୋଜି କଲେ ସେ ଭୋଜିଟା ତାଙ୍କର ମାନେ 15 ଦିନରେ ମାସକରେ ତାଙ୍କ ଅନୁଷ୍ଠାନଟା ରହିବା କଥା। ଆଉ ତମେ ଯେଉଁଦିନ କ'ଣ କଲ ଯେଉଁଦିନ ବିପଦ ସ୍ୱର୍ଗ ଲେଖା ହେଇଛି ସୂର୍ଯ୍ୟଚନ୍ଦ୍ର ମତେକୁ ଆସୁ ଅନ୍ଧାର ଘୋଟିବ ହୁଏ ସୂର୍ଯ୍ୟଚନ୍ଦ୍ର ମତେକୁ ଆସିବ ଅନ୍ଧାର ଘୋଟିବ ସୂର୍ଯ୍ୟ ପରାଗ ଲାଗିବ ସୂର୍ଯ୍ୟ ପରାଗ ସେତେବେଳେ ତମେ କରୁଛ କାହିଁକି ଆଗରୁ କୁହା ଯାଉଛ ତମ ଅନୁଷ୍ଠାନରେ ଯାଇଛି ହେତୁବାଦୀ ଅନୁଷ୍ଠାନ ତମେ ଆଗରୁ କରୁନ 15 ଦିନ ମାସକରେ କରୁନ ଆଉ ଯେଉଁଦିନ ବର୍ଷେ କି 6 ମାସରେ ବଢ଼ିବ ସେଇଦିନ କରିବ ଆଉ କିଏ ତମକୁ ଯେମିତି ଠକିଲା ଠକ ତମେ ଠିକ କହୁଛ ଏ ଜାଣନ୍ତିନି ଆରେ କିଛି ନାହିଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ ନିରାମୟ ଯଦି ସଂଯୁକ୍ତ ତମେ ତ ବେଦ ପୁରାଣ କହୁଛ ଶୂନ୍ୟ ହେ ଆକାର ନାହିଁ ନିରାକାର ସେ ବିଜ୍ଞାନ କହିଲା କ'ଣ ସତ ଆଗ ସବୁ ମନ କେହି ସୃଷ୍ଟି କରିନାହାନ୍ତି ଇଚ୍ଛା ବି ସେ ଜଗତ ସେ କେହି ସୃଷ୍ଟି କରିନାହାନ୍ତି ଇଏ ବେଦ ବୋଲି ଏଇଟା ବେଦ ପୁରା ଆମର ନିର୍ବେଦ କ'ଣ ଇଏ ହେଉଛି ନିର୍ବେଦ କ'ଣ विश्व अनंत विश्व अवधूत विश्वगुरु श्री पागल देव की जय गुरु क्षेत्र की जय विश्व धर्म की जय अनंत कोटि सातम आनंद के बार एटा निर्वेद रे वेद घरणिया पणे मु जे काटू नहीं वेद निर्वेद कहीं जानी पारे केमु गीतटा गाइलवा घरणिया पणे मु जे काटू थी दिन हला 3 दिन भेट अछि मु घरणिया पणे काटू थी ना घरणिया पणे मु जे काटू थी दिन कहे दिन अछि त एही के प्रमाण मु संसार बुली मते के चिनी पारे ए कौन कौन चिन्ह तू जदि तत्व देखू ए शरीर क्षेत्र बोली क्षेत्र क्षेत्रज्ञ बोली क्षेत्र अच्छे क्षेत्रज्ञ अच्छा क्षेत्र किए सृष्टि कर क्षेत्र कौटी अच्छी ये जगन्नाथ ये अच्छे से क्षेत्रज्ञ रूप मोर रूप काया को देखा शुणु काया को देखा माया नुचाई घरे घरे स्वयं बुलवा जाए माया पर मत चिन्ह पारे काया मैंने चक्षु ते कहली शरीर सब अच्छी जो मध्य सर्वदेवता शरीर मध्य सब डाकिले कहते शरीर मध्य सर्वदेवता डाकिले कहते अच्युतानंद आमरी ओला शुणी लिखिं हाँ आम अच्युतानंद लिखिं दिव दर्शन काठ की पाषण गंगा दर्शन पानी साधु दर्शन मुख मुख को मुख जदि से जगन्नाथ सी जगन्नाथ जगन्नाथ बसई था सी कहीं जगन्नाथ होती ମୁଁ ବି ଶୁଣିଥିଲି ବାୟା ପାଗଳ ସେ ବି ପଞ୍ଚସଖା ଥିଲେ ତାଙ୍କ ସହିତ ହଁ ଅଛି ଥିଲେ 7 ଜଣ ଯେ ବାୟା ଆଗେ ବଡ଼ ହଉଛନ୍ତି ବାୟା ପଗଳା ଖେପା ଅଳସା ଧୁଣ୍ଡ ଆଉ ଅଛନ୍ତି 2 ଜଣ ଏ ଯୋଉ ନନା ଗଲେନି କହିଲେ ତମେ କ'ଣ ଜାଣିଛ ତାଙ୍କ ଠିକଣା ରଖିଛ ବୋଲେ ଠିକଣା ନାହିଁ ପଚାରୁନ ନଗଉନୁ ଠିକଣା କୋଉଠି ଆଉ 2 ଜଣ କୋଉଠି ଅଛନ୍ତି ସପ୍ତଋଷି ଏଇ ବିଷୟରେ ସପ୍ତଋଷି କ'ଣ ଭୂତ ମାନେ ଅନ୍ଧନା କ'ଣ ତାଙ୍କ ସପ୍ତଋଷି କିଏ କହିଲେ आगुरी मुझे देखिए शुणी आगुरी पिलादिन घर थी शुणी सी जो पंचसखा थे अच्युत आर्य सी अलग ये अलग नहीं परिवर्तन जुग परिवर्तन सी से जुगर थे हाँ ये 500-6 वर्ष बाया बाबा जो आरंभ माने जो आरंभटा जीवन कालटा केते वर्ष थिला एठी जीवन कालटा माने 1937 चिन्हा देले ता पूर्व क्षेत्र सब सैला क्षेत्र माने 25टा हला खेपा अलसा धुंड से थिले 5 हां 7 जन अछन से पंचसखारु बाया और पागलांग होची ए जगह हां आउ जो 3 जन अछन से तांकर सेही ठिकाना हमर 2 जन अछन आउ 3 जन कोठी डाक पड़ी भैरवी जानछती जो भैरवी डाक के कोन कोन अरे डाक भाई तमे सब डाक भैरवी तमे प्रचार करछ आउ तमे यूट्यूब सब तमे प्रचार कोठी सेटा कोठी अछि ता सेंटरटा कोठी अछि कोन यूट्यूब सेंटर हां नहीं हां जो हमर यूट्यूब तम पाखे तो तमरो ता माने ता चेनटा कोठी सब तो सेटलाइट नहीं सेटलाइट तार सेंटरटा कोठी सेंटर भुवनेश्वर हां भुवनेश्वर डाकियो कोन निशा अधकाले भुवनेश्वर डाकियो जे माने जेतेले भुवनेश्वर रु कोन निशा अधकाले भैरवी डाकियो जाजपुर को शिव भुवनेश्वर डाकियो जाजपुर शिव के भैरवी जाजपुर रे भैरवी रडी दबो जो कहंती भैरवी रे भैरवी तो भुवनेश्वर आ एई आमे हेलु भैरवी हां देले कोन आ हां इंडिया प्रचार करछु जो जिन हां प्रचार तमे के डरिलानी के चमकीलानी के कोन बाबा को नै की ता सतर चमकीलानी झलानी किछि लोक तो सत्य देखौछन किछि लोक मिछ भी देखौछन हां सुना केमति कोन ना जा सेटा तार तत्व कौन जेते मंगल निशा तार राति राति मंगल बाइन टीवी से दिन बात्या बनिया भूमिका बोले आगे पूरा टीवी पानी आसो महानदी बा हीराकुद पानी नहीं जाजपुर पहुंचो हाँ हाँ जदि कटक फुल हो कटक दल काटे समुद्र पड़े सब सुनसान होते घाई अच्छे सब सुनसान हो शुण आगे जाजपुर जो कहले विज्ञान कथा जो भैरवी तुमको कहले
ତମେ କଣ ଭୈରବୀ ଭୟ ବି ବା ଜୟ ବି ଭୟ କଲେ ଜୟ ହୁଏ ମଣିଷର ଭୟ ନଥିଲେ ଜୟ ନାହିଁ ଗୁରୁଙ୍କ ଯାହାର ଭୟ ନାହିଁ ତାର ଜୟ ନାହିଁ ଭୟ କରିବା କଣ ନିଶାର୍ଦ୍ଧ କଣ ଭୈରବୀ ଡାକ ନିଶାର୍ଦ୍ଧ କାଳ ଶୁଭିବ ଯାଜପୁରକୁ ଭୈରବୀ ଡାକ କଣ ଯେତେବେଳେ ବିପଦ ବଢିବ ବାତ୍ୟା ବନ୍ୟା ଭୂମିକମ୍ପ କଣ ସେଣ୍ଟରଟା କୋଉଠି ଏ ବିଷୟ ଜୟ ଇଏ ସମୟ ଡି ସମୟ କୋଉଠି ଭୁବନେଶ୍ୱର ଲିଙ୍କଟା କୋଉଠି ଭୁବନେଶ୍ୱରରେ ରାତି ଦିନ ଖୋଲା ହଁ ମଙ୍ଗଳ ନିଶା ମଙ୍ଗଳବାର ରାତିରେ ଭୈରବୀ ଡାକିବ ସେଇଦିନ ଖୋଲା ବଧା ତ ପାଣି ଦିନ ରାତି କହୁଛନ୍ତି ମାଳିକା ଅନୁସାରେ କି ଶେଷ ହେଲାଣି 26 27 28 29 ଶେଷ ଏମିତି କହୁଛନ୍ତି ସେ କେତେ ଗଲାଣି ପୁଣି ମତେ ପୁଣି ସେମାନେ କହିଲେ ବାବା କେତେ ଥର ସେଗୁଡା କହୁଛନ୍ତି ଆରେ ଡାକି କହିଛି ତା ପୂର୍ବରୁ କହିଥିଲି ତାପରେ କଣ କଣ କହିଛନ୍ତି ଅଚ୍ୟୁତାନନ୍ଦ କଥା କହିଛନ୍ତି ହେଲା ଆଉ ମାନେ ବେନୁବଡ଼ା ଆର୍ତ୍ତଣ କହିଛନ୍ତି ହାରିଦାସ କହିଛନ୍ତି ଅଚ୍ୟୁତାନନ୍ଦ କହିଛନ୍ତି ଆଉ ତିନି କେହି ନୁହଁ ଯଶୋବନ୍ତ ଦାସ କହିଛନ୍ତି ଏ ମାଳିକା ତ ମୁଁ ସବୁ ଯୋଉ ପଚାରୁଛ କୋଉ ଦିନ କଣ ଏମିତି ହବ 27 କଣ 28 କଣ ନାଇଁ ନା କିଛି କାହାର କିଛି ହବ ଯିଏ କହିବ ସିଏ ମରିବ ସେ ଯୋଉ କହୁଥିଲି ବା ପୁରାଣ ଯୋଉ ପାଞ୍ଜି କଥା କହୁଥିଲି ଆମର ଏଠି ସବୁଆଡେ ପଇସା କମେଇଲେ ଓଡ଼ିଶାରେ ପଇସା କମେଇଲେ ଭାରା ଦେଖିଲା ଆଉ ଯେ ନହେଲା ହେଲା କଣ କହିଲେ ଯେ ସେଟା ମିଛ ମିଛ କ୍ୟାଲେଣ୍ଡର ପୁରାଣଟା ବି ମିଛ କିଏ କହିଲେ ଆମେରିକା ବାଲା କହିଲେ ପୁରାଣ ବି ମିଛ କ୍ୟାଲେଣ୍ଡର ଯାହା ଲେଖା ଅଛି କ୍ୟାଲେଣ୍ଡର ବି ମିଛ ପୁରାଣକୁ ସେ ମିଛ କଣ ଏମାନେ କଣ ଓଡ଼ିଶାରେ କିଏ ଥିଲେ ନା ଅରୂପାନନ୍ଦ ବାବାଜୀ ଏବଂ ମନୋତତ୍ତ୍ୱଜ୍ଞ ମିଶ୍ର ଡକ୍ଟର ଥିଲେ ଆଉ ଥିଲେ କଣ ତାଙ୍କ ନାଁ ହଉଛି ଶ୍ରୀଧର ମିଶ୍ର କହିଲେ 2012 ଏମିତି ହବ ସେମିତି ଅରୂପାନନ୍ଦ ବାବାଜୀ ଆଉ ଶ୍ରୀଧର ମିଶ୍ର ବିଡ଼ାନାସୀର ଅରୂପାନନ୍ଦ ସଭାପତି କିଏ ସଭାପତି କଣ କିଏ ତାଙ୍କୁ ସଭାପତି କିଏ କୋଉ ଠାକୁର ତାକୁ ସଭାପତି କରିଛନ୍ତି ଓଡ଼ିଶାରେ ତାକୁ ଝଡ଼ା ପଡ଼ିବନି ତମେ ହାଇ ଶୁଣ ସଭାପତି ସେଇଛନ୍ତି ସେଇଠୁ କହିଲେ ଆଉ ମାଳିକାରେ ଲେଖା ଅଛି 2012 ପଳେଇ ହେଇଯିବ ଏମାନେ କହିଲେ ପ୍ରତାପ ଜେନା କହିଲେ ଏ ପ୍ରତାପ ମିଶ୍ର ମନୋତତ୍ତ୍ୱ ତୋ ଘରେ କଣ ହେଇଛି କହିଲୁ ଏବେ ଏମିତି କହିଲେ କେତେବେଳେ 2011ରେ ଆଉ ବର୍ଷ ଅଛି 2025 ଡିସେମ୍ବର 25 ଶୁକ୍ରବାର କହିଲେ କହିଲେ ଏଇ ଶୁକ୍ରବାର ଏତିକି ବେଳେ 2012 ପଳେଇ ହବ କହିଲେ ଆରେ ସିଏ କହିଲେ ଡକ୍ଟର କହିଲେ ତୋ ଘରେ କଣ ହେଇଛି ଦେଖିଲୁ ତୁ କଣ ଟିପଣା ପକେଇବୁ ଭାଇ ତୁ କିଏ ବେ ତୋ ଘରେ ଅଛି ପଚାରିଲୁ କଣ କଣ ଖାଇଛୁ ନା କଣ କଣ ହବ ଆସ ବେଶୀ ନିଅ ତାଙ୍କ ଟିପଣା ତାଙ୍କ ଗାର ତାଙ୍କ ଠାର ତାଙ୍କ ଇଏ ତୁ କିଏ ବେ ଏମିତି ପୁରା କଡା ପରେ जय विश्व अनंत विश्व अवधूत विश्व गुरु श्री पार्वती देव की जय गुरु क्षेत्र की जय विश्व धर्म की जय अनंत कोटि शासन आनंद के बाहर हरि बोल आस ଆପଣମାନେ ତ ବାବାଙ୍କ ଠାରୁ ମନ୍ଦିର ବିଷୟରେ ବହୁତ ସାରା କଥା ଜାଣି ସାରିବେଣି ତ ମନ୍ଦିର ଭିତରେ ସେମିତି ଅନେକ ସାରା ଗୁମ୍ଫା ଅନେକ ସାରା ତତ୍ତ୍ୱ ଆଉ ଅନେକ ସାରା ରହସ୍ୟ ଅଛି ପୁରା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ିକି ରହିଥାନ୍ତୁ ପୁଣି ଦେଖା ହେବ ନେକ୍ସଟ ପାର୍ଟରେ